ସକାଳୁ ସକାଳୁ ପିଅନ୍ତୁ ଏହି ପାଣି, ସୁଗାର ସମସ୍ୟାରୁ ମିଳିବ ମୁକ୍ତି, ନିୟନ୍ତ୍ରଣ ହେବ ବ୍ଲଡ୍ ପ୍ରେସର। ବର୍ତ୍ତମାନ ବଦଳୁଥିବା ଜୀବନଶୈଳୀ ମଧ୍ୟରେ ଡାଇବେଟିସ୍ ବା ମଧୁମେହ ଏକ ଗମ୍ଭୀର ସମସ୍ୟା ପାଲଟିଛି। ଘରେ ଘରେ ଯେମିତି ଡାଇବେଟିସ୍ ରୋଗୀ ଗଦା। କେବଳ ବୟସ୍କ ନୁହନ୍ତି, ବରଂ ଯୁବପିଢ଼ି ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ବ୍ଲଡ୍ ସୁଗାର ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ଏଲୋପାଥି ସହିତ ଦେଶୀ ଘରୋଇ ଉପଚାର ମଧ୍ୟ ସାହାରା ନେଉଛନ୍ତି। ତେବେ ଏପରି ଏକ ସହଜ ଘରୋଇ ଫର୍ମୁଲା ରହିଛି, ଯାହା ମଧୁମେହ ନିୟନ୍ତ୍ରଣରେ ବେଶ୍ ସହାୟକ ହୋଇଥାଏ। ଏହି ସହଜ ଜିନିଷଟି ହେଉଛି ଆପଣଙ୍କ ରୋଷେଇ ଘରେ ଥିବା ପରିବା ଭେଣ୍ଡି। ଭେଣ୍ଡିରେ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। ଏହି ଫାଇବର ଖାଦ୍ୟରୁ ମିଳୁଥିବା ଶର୍କରାକୁ ରକ୍ତରେ ଧୀରେ ଧୀରେ ମିଶିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହଠାତ୍ ସୁଗାର ଲେବଲ ବଢ଼େ ନାହିଁ। ଏଥିସହ ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଏବଂ ମ୍ୟାଗ୍ନେସିୟମ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଭେଣ୍ଡି ପାଣି ବ୍ଲଡ୍ ସୁଗାର ବାଲାନ୍ସ ରଖିବାରେ ଏକ ମହୌଷଧି ଭଳି କାମ କରେ। ଏଥିପାଇଁ ଆପଣ ଚାରିଟି କଞ୍ଚା ଭେଣ୍ଡି ନେଇ ଏହାର ଉପରେ ଓ ତଳ ଅଂଶକୁ କାଟି ଦିଅନ୍ତୁ। ଏହାକୁ ରାତି ସାରା ଏକ ଗ୍ଲାସ ପାଣିରେ ଭିଜାଇ ରଖନ୍ତୁ। ଆପଣ ଚାହିଁଲେ ଏହି ପାଣିରେ ଅଳ୍ପ ମେଥି ଦାନା ଏବଂ କଳା ଜିରା ମଧ୍ୟ ମିଶାଇ ପାରିବେ। ସକାଳୁ ଉଠି ଏହି ପାଣିକୁ ଛାଣି ଖାଲି ପେଟରେ ପିଅନ୍ତୁ। ଡାଏଟ୍ରେ ସବୁଜ ପରିବା, ସାଲାଡ୍, ଡାଲି ଏବଂ ଗଜାମୁଗ ସାମିଲ କରନ୍ତୁ। ଦୈନିକ ଅନ୍ତତଃ ପକ୍ଷେ 30 ମିନିଟ୍ ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ କରନ୍ତୁ। ପ୍ୟାକେଜ୍ ସ୍ନାକ୍ସ ଏବଂ ଅଧିକ ଚିନି ଥିବା ଜିନିଷ ଖାଆନ୍ତୁ ନାହିଁ। ଶରୀରକୁ ହାଇଡ୍ରେଟ୍ ରଖିବା ଦ୍ୱାରା ସୁଗାର ମ୍ୟାନେଜମେଣ୍ଟ ସହଜ ହୁଏ।